ସବୁଥିରେ ଯେତେବେଳେ ମୋର ଡାଉଟ୍ ଫାଉଟ୍ ହୁଏ ଗୁରୁଜୀଙ୍କ ପାଖକୁ କଲ୍ କରେ, ସବୁଥିରେ ହେଲ୍ପ କରିଥାନ୍ତି, ଆଉ କନ୍ସେପ୍ଟ କ୍ଲିୟର୍ ବି ସବୁ ଠିକ୍ ଅଛି। ଅନଲାଇନ୍ କ୍ଲାସ୍ ମାନେ ଅଧା ଟାଇମ୍ ଟେନ୍ଥର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାପରେ ଅନଲାଇନ୍ କ୍ଲାସ୍ରେ ଅଫ୍ଲାଇନ୍ ହେଲା, ସବୁଥିରେ ମାନେ ଭଲସେ ପାଠ ପଢାପଢି ହେଇଛି ଆଉ ସବୁ ଠିକ୍ଠାକ୍ ଅଛି। ଯେତେବେଳେ ପରିଶ୍ରମ କରୁଥିଲ ଘଣ୍ଟାକୁ ମାନେ ଦିନକୁ 7-8 ଘଣ୍ଟା କିଏ ପରିଶ୍ରମ କରେ, କିଏ 4-5 ଘଣ୍ଟା ପରିଶ୍ରମ କରେ, ପରିଶ୍ରମ ଉପରେ ଫଳ ମଧ୍ୟ ନିର୍ଭର କରେ। କିନ୍ତୁ ସ୍କୁଲରେ ପାଠପଢ଼ା ଅନଲାଇନ୍ ଆଉ ଅଫ୍ଲାଇନ୍ ଥିଲା, ଏଥର ଯେଉଁ ସମେଟିଭ୍ ଫର୍ମେଟିଭ୍ ଥିଲା ତା ଭିତରେ କିଛି କନଫ୍ୟୁଜନ୍ ଥିଲା ନା ଠିକ୍ଠାକ୍ ପାଠପଢ଼ା ଥିଲା? ହଁ ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଲା କିଛି ନୂଆ ଲାଗିଲା, ତାପରେ ଯେତେବେଳେ ମାନେ ଚାଲିଲା ଠିକ୍ ହେଇଗଲା ସବୁ। ଯେଉଁ ପିଲାମାନେ ଆଜି ଟିକେ କମ୍ ପରସେଣ୍ଟେଜ୍ ରଖିଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ? ଏଇଟା ତ ଖାଲି ମାନେ ଷ୍ଟାର୍ଟିଂ, ଆଗକୁ ଦେଖନ୍ତୁ, ଆଗକୁ ପରିଶ୍ରମ କଲେ ଆହୁରି ଫଳ ମିଳିବ। ଅନେକ ଆଜି ଖୁସି ଲାଗୁଛି କାହିଁକି ନା ଯେଉଁ ଦିନକୁ ଅପେକ୍ଷା ଥିଲା ସବୁଠୁ ଅଧିକ ନମ୍ବର ତମେ ରଖିଛ, ଆଜି ଦିନକୁ ଅପେକ୍ଷା ଥିଲା, ଘରେ ଫୋନ୍ ଫାନ୍ କଲେଣି କି ନାହିଁ, ଶୁଭେଚ୍ଛୁ ମାନେ ଫୋନ୍ କଲେଣି କି ନାହିଁ ତମକୁ? ହୁଁ ହୁଁ ଆଜ୍ଞା। ଆଉ କାହାର ଏକ୍ସପେକ୍ଟେସନ୍ ଥିଲା ଅଧିକ ନମ୍ବର ରଖିବ ନା ଯାହା ରଖିଛ ଠିକ୍ଠାକ୍ ଲାଗୁଛି? ନା ମୋର ଏକ୍ସପେକ୍ଟେସନ୍ ଥିଲା ସେଇ 95% ଆସିବ, ଆସିଛି ଠିକ୍, ମାନେ ଠିକ୍ ନମ୍ବର ଆସିବ। 97%।